ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ, ଜୀବନରେ ମନୁଷ୍ୟ ଯେତେ ଦାନ ଧର୍ମ କଲେ ବି କେବେ ମୁଖ୍ୟ ଗତି ପାଇପାରି ନଥାଏ। ଅନେକ ମୁନି ଋଷି ଭାଗବତ ପଢ଼ି ଭଗବାନଙ୍କୁ ପାଇବା ପାଇଁ ଜପ ଯଜ୍ଞ ତପ କରିଥିଲେ, ତଥାପି ଭଗବାନଙ୍କର ଦର୍ଶନ ପାଇପାରି ନଥିଲେ। ବେଦଶାସ୍ତ୍ର ପଢ଼ିବା ସମସ୍ତଙ୍କ ପାଇଁ ସହଜ ହୋଇଥାଏ, କିନ୍ତୁ ଭାଇ ଯେଉଁଦିନ ଅନ୍ୟର ବେଦନା ପଢ଼ିବେ, ସେଦିନ ନିଶ୍ଚୟ ଜାଣିପାରିବେ ଆପଣ ଜୀବନରେ ସଫଳତା ପ୍ରାପ୍ତ କରିଛନ୍ତି ବୋଲି। ଗୀତା ଭାଗବତ ପଢ଼ି ନିଜକୁ ମହାଜ୍ଞାନୀ ବୋଲାଉଥିବା ମଣିଷଟି କେବେ ବି ଜୀବନର ଚଲାପଥରେ ସଫଳତା ପ୍ରାପ୍ତ କରିପାରି ନଥାଏ। ଏ ଜୀବନର ଚଲାପଥରେ ସେହିମାନେ ସଫଳତା ପ୍ରାପ୍ତ କରିଥାନ୍ତି, ଯେଉଁମାନେ ବେଦଶାସ୍ତ୍ର ବିଷୟରେ କିଛି ନ ଜାଣି ମଧ୍ୟ ବାପା ମାଙ୍କ ଠାରୁ ଶିଖିଥିବା ଶିକ୍ଷା ଅନୁସାରେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ମୁଖ୍ୟ ଗତି ପାଇବାକୁ ହେଲେ ନିଜର କର୍ମକୁ ମୁଖ୍ୟ କରିବାକୁ ପଡ଼ିଥାଏ, ଅନ୍ୟର କଥା ଶୁଣି ନୁହେଁ। ଜୀବନର ଚଲାପଥରେ ଚାଲିବାକୁ ହେଲେ ଅନେକ କଣ୍ଟା ମାଡ଼ିବାକୁ ପଡ଼ିଥାଏ। ଯଦି ସତ୍ ପଥରେ ସେ କଣ୍ଟା ମାଡ଼ି ଆଗକୁ ଯିବେ, ତ ଭଗବାନଙ୍କୁ ନିଶ୍ଚିନ୍ତ ପାଇବେ। ଭିଡ଼ିଓ ଭଲ ଲାଗିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।